ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ବଲପୁର ଜିଲ୍ଲାରେ ବାହାରିଥିବା ପୋଷ୍ଟ ବିଷୟ ଡିଟେଲ୍ସ କହିବି। ଏହାପରେ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ ଦେଖୁଛନ୍ତି ଭିଡ଼ିଓ ଶେଷରେ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଦିଆଯାଉଥିବା ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ନାକଟି ଦେଉଳ ଗ୍ରାମ ପଞ୍ଚାୟତ ସମିତିର ଅନ୍ତର୍ଗତ ଗିରିଶଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଏହି ପୋଷ୍ଟଟି ବାହାରିଛି। ଦେଖନ୍ତୁ, ଏଥିରେ ଦିଆଯାଇଛି ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା ପାଇଁ ଏହି ପୋଷ୍ଟଟି ବାହାରିଛି। ଏହାର ଯୋଗ୍ୟତା ଦିଆଯାଇଛି କେଉଁମାନେ ଏ ଫର୍ମଟି ପକାଇ ପାରିବେ। ଦେଖନ୍ତୁ, ଦିଆଯାଇଛି ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ, ସେମାନେ ବୟସ 21 ବର୍ଷରୁ 35 ବର୍ଷ ମଧ୍ୟ ହୋଇଥିବ ଏବଂ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବ। ଏହିସବୁ ଥିଲେ ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ମାସକୁ 6,000 ଟଙ୍କା ଲେଖାଏଁ ଦରମା ପାଇବେ, ଏହା ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏହା ତଳେ ମଧ୍ୟ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଏ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ନିଜର ଆବଶ୍ୟକୀୟ ପ୍ରମାଣପତ୍ରକୁ ଜେରକ୍ସ କରି ସେଲ୍ଫ ଆଟେଷ୍ଟ କରି ଦେଖନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ହେବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାକଟି ଦେଉଳ, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ହେବ। 17/5/2022 ତାରିଖ ସୁଦ୍ଧା ଫର୍ମଟି ପହଞ୍ଚିବା ଆବଶ୍ୟକ। ଦେଖନ୍ତୁ କ'ଣ ଡକୁମେଣ୍ଟ ଦେବା ହେବ। ଦେଖନ୍ତୁ ଦିଆଯାଇଛି ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, +2 +3 ଆଉ 10ମର ମାର୍କସିଟ୍ ଦେବାକୁ ପଡ଼ିବ। ଏହା ସହିତ 2ଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ମଧ୍ୟ ଦେବାକୁ ପଡ଼ିବ। ଚୟନ ପ୍ରକ୍ରିୟା ଦେଖନ୍ତୁ, 10ମ +2 +3ରେ ଯେତେ ନମ୍ବର ରଖିଥିବେ ଆପଣ ସେମାନଙ୍କର ପରସେଣ୍ଟ ହିସାବରେ ସେମାନେ ଧରିବେ। 10ମର 30%, +2ର 30% ଏବଂ +3ର 40% ମାର୍କ ସେମାନେ ଧରିବେ। ଏହାପରେ ସେମାନଙ୍କର ଏକ ସର୍ଟଲିଷ୍ଟ ପ୍ରସ୍ତୁତ କରିବେ। ଯେଉଁମାନେ ଅଧିକ ମାର୍କ ରଖିଥିବେ ସେମାନେ ସିଲେକ୍ସନ୍ ହେବ। ଦେଖନ୍ତୁ, ଏ ଥିଲା ସମ୍ବଲପୁର ଜିଲ୍ଲାରେ ବାହାରିଥିବା ପୋଷ୍ଟ ବିଷୟରେ ଡିଟେଲ୍ସ। ଦେଖନ୍ତୁ ଏଇଟା ଦେଇଛି, ଦେଖନ୍ତୁ ଏଇଟା ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ହେବ। ଫିଲ୍ଅପ୍ କରି ଡକୁମେଣ୍ଟ ଆଟାଚ୍ କରି ପଠାଇବାକୁ ହେବ। ଏହି ଚ୍ୟାନେଲ୍ ମଧ୍ୟ ରିସେଣ୍ଟଲି ଓଡ଼ିଶାରେ ବାହାରିଥିବା ବହୁତ ଗୁଡ଼ିଏ ଜବ୍ର ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ମୋ ତରଫରୁ ଥ୍ୟାଙ୍କ ୟୁ।